ମନ୍ଥନ କପ୍ କ୍ରିକେଟ ଯେଉଁଟା ଆମେ ଆୟୋଜନ କରୁଛୁ ବର୍ତ୍ତମାନ, ସେଇଟା କ୍ରମାଗତ ଭାବରେ ଦ୍ୱିତୀୟ ବର୍ଷ ପାଇଁ କରୁଛେ। ପ୍ରଥମ ବର୍ଷ ଯେତେବେଳେ ଆମେ ଅର୍ଗାନାଇଜ୍ କରିଥିଲେ, ସେତେବେଳେ ମୁଷ୍ଟିମେୟ କିଛି ମିଡ଼ିଆ ହାଉସ୍କୁ ନେଇକି କରିଥିଲେ, କାରଣ ଆମେ ନିଜେ ସନ୍ଦିହାନ ଥିଲୁ ଯେ ଆମେ ପ୍ରଥମ ଥର ପାଇଁ କରୁଛେ, ଆମ ନିଜ ଟିମ୍ର ସାଇଜ୍ କମ୍, ତେଣୁ ଆମେ ନିଜେ ଗୋଟେ ଟିମ୍ ବାହାର କରିପାରିବୁ କି ନାହିଁ, ତା'ପରେ ମିଡ଼ିଆ ହାଉସ୍ ସେମାନେ ଆମକୁ ଗୋଟେ ମିଡ଼ିଆ ଜଗତର ଇଣ୍ଟେଗ୍ରାଲ୍ ପାର୍ଟ ହିସାବରେ ନେବେ କି ନାହିଁ, ଖେଳିବେ କି ନାହିଁ। କିନ୍ତୁ ସୁରୁଖୁରୁରେ ହେଲା ପରେ ଆମେ ଏଇ ବର୍ଷ ଦ୍ୱିତୀୟ ବର୍ଷ ଆମେ ଟିକିଏ ତାକୁ ବଡ଼ ଧରଣର କରୁଛେ, ସେଥିରେ କିଛି ମିଡ଼ିଆ ହାଉସ୍ ଅଛନ୍ତି, କିଛି କର୍ପୋରେଟ୍ ହାଉସ୍ ବି ଅଛନ୍ତି, ଆଉ ତା ସାଙ୍ଗରେ ମନ୍ଥନ ଟିମ୍ ବି ଅଛି। ଏଇ ମନ୍ଥନ କପ୍ କ୍ରିକେଟ୍ଟା ଦୁଇଟି ଛୁଟି ଦିନ ଦେଖିକରି 24 ଆଉ 25 ତାରିଖ ଏଇ ମାସର ୟୁନିଟ୍ 2 ଗାର୍ଲସ୍ ହାଇସ୍କୁଲ ଯେଉଁ ସ୍କାନ୍ କ୍ଲବ୍ ପଡ଼ିଆ ଅଛି ସେଠି ଆମେ ଅର୍ଗାନାଇଜ୍ କରୁଛେ। ଯେମିତିକି ଆମେ ସମସ୍ତେ କର୍ମଜୀବୀ, ତେଣୁ କର୍ମବହୁଳ ବ୍ୟସ୍ତତାବହୁଳ ଜୀବନ ଭିତରୁ ସମୟ ବାହାର କରି ଖେଳିବାଟା ଅନ୍ତତଃ ମଧ୍ୟମ ବୟସରେ ଟିକିଏ କଷ୍ଟକର ଜିନିଷ। ତଥାପି ଯେତେବେଳେ ଆମେ ଖେଳ ଆୟୋଜନ କରୁଛେ ସମସ୍ତେ ଆସିକରି, ଆମେ ଯେତେବେଳେ ଆଶା କରିପାରୁନଥିଲେ କି ସମସ୍ତେ ଖେଳିବେ, ବର୍ତ୍ତମାନ ସମସ୍ତେ ଆଶା ହିଁ କରୁଛନ୍ତି ଯେ ଖେଳ କେବେ ହେବ, ଆଉ ପ୍ରତିବର୍ଷ କାହିଁକି ନ କରୁଛନ୍ତି, ଆଉ ଯଦି କ୍ରିକେଟ୍ କରୁଛନ୍ତି ତାହେଲେ ଫୁଟବଲ୍ ସିଜନ୍ରେ ଗୋଟେ ମନ୍ଥନଙ୍କ ଫୁଟବଲ୍ କାହିଁକି ହେଉନି। ତେଣୁ ଆମେ ମନସ୍ଥ କରୁଛେ ଏଇ ମନ୍ଥନଙ୍କ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟଟା ସୁରୁଖୁରୁରେ ହେଲା ପରେ ଆମେ ଆସନ୍ତା ବର୍ଷା ସିଜନ୍ ବେଳକୁ ଗୋଟେ ମନ୍ଥନଙ୍କ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରିବୁ, ଯେଉଁଟାକି ମିଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେହି ଗୋଟେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରିନାହାନ୍ତି, ଆମେ ପ୍ରଥମଥର କରିବୁ। ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଆମେ ଦେଖିବା ଆମେ କେଉଁ ଏଜ୍ରେ ଅଛେ, ଆମର ଖେଳିବାର କ୍ଷମତା କେତେ, ଦିନ ଥିଲା ଆମେ ଛୋଟ ପିଲା ଥିଲୁ ଭଲ ଖେଳୁଥିଲୁ, ତେଣୁ ବର୍ତ୍ତମାନ ଅତି ଭଲ ଖେଳିବା କି ଯେଉଁ ଆମର କୌଣସି କଲୋନୀ କି ସାହିରେ ଯେଉଁ କ୍ଲବ୍ ଗୁଡ଼ିକ ଅଛି ସେ କ୍ଲବ୍ ପିଲାଙ୍କ ସାଙ୍ଗରେ ତାଳ ଦେଇ ଖେଳିବାଟା ସମ୍ଭବ ନୁହେଁ। ତେଣୁ ଆମେ ଆମର ପରସ୍ପର ଦୋଷ ଦୁର୍ବଳତା ଯାହା ଅଛି, ଯାହା ଷ୍ଟ୍ରଙ୍ଗ୍ ପଏଣ୍ଟ ଅଛି, ଯାହା ୱିକ୍ ପଏଣ୍ଟ ଅଛି, ସେଇଟାକୁ ମ୍ୟାଚ୍ କରି ଆମେ ଖେଳିଲେ ଖେଳଟା ଜମିବ। ତେଣୁ ଆମର ଯେଉଁ ସମବୟସ୍କ ଗୋଟିଏ ଲେଭେଲ୍ରେ ଗୋଟିଏ ମାନସିକ ସ୍ତର, ସମାନ ମାନସିକ ସ୍ତର ଆଉ ସମାନ ବୟସ ସ୍ତର, ସେଇ ଲେଭେଲ୍ରେ ଟିମ୍ ନେଇ ଖେଳିଲେ ତାଳମେଳଟା ଠିକ୍ ରହିବ, ତା'ପରେ ଖେଳଟା ଜମିବ। ତେଣୁ କେବଳ ମିଡ଼ିଆ ହାଉସ୍ ନୁହେଁ, ପ୍ରଥମେ କଥା ଆସିଥିଲା ଯେତେବେଳେ ଗଲା ବର୍ଷ ଆମେ ଆୟୋଜନ କରୁଥିଲେ ଗୋଟିଏ ମିଡ଼ିଆ କପ୍ କ୍ରିକେଟ୍ରେ ଖେଳିବା ପାଇଁ, ଯେତେବେଳେ ମନ୍ଥନର ଟିମ୍ ଆଶାୟୀ ହୋଇଥିଲେ ସେମାନେ କହିଥିଲେ ଯେ ଆପଣ ମିଡ଼ିଆ ଜଗତରେ ଡାଇରେକ୍ଟ ସିଧାସଳଖ ସଂଶ୍ଲିଷ୍ଟ ନାହାନ୍ତି, ତେଣୁ ହୁଏତ ଆପଣ ଏଲିଜିବୁଲ୍ ନାହାନ୍ତି। ତେଣୁ ଜିଦିରେ ଆମେ ମନ୍ଥନ କପ୍ କ୍ରିକେଟ୍ କଲୁ, ମିଡ଼ିଆ ଜଗତକୁ ଡାକିକରି ଆମେ କହିଲୁ ଯେ ଆପଣ ସେଇଠି ଖେଳନ୍ତୁ ଓ ଆମ ସାଙ୍ଗେ ଖେଳନ୍ତୁ। ସେଇଟା ଆମକୁ ଏତେ କନ୍ଫିଡେନ୍ସ ଦେଇଥିଲା ଯେ ଏଇଥରକ ସେମାନେ ନିଜେ ନିଜେ ଆଗେଇ ଆସିଲେ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆଉ ମିଡ଼ିଆ ଇଣ୍ଡଷ୍ଟ୍ରି ଆଉ କର୍ପୋରେଟ୍ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ରୂପେ ଭିନ୍ନ ନୁହେଁ। ଯେତେବେଳେ ଆମେ ଡିଜିଟାଲ୍ ମିଡ଼ିଆ କଥା କହୁଛେ, ୱେବ୍ ମିଡ଼ିଆ କଥା କହୁଛେ, ସେତେବେଳେ ମିଡ଼ିଆକୁ କ୍ଲାସିଫାଇ କରିକି ଅଲଗା ଅଲଗା ରଖିବାଟା ଏତେ ସମ୍ଭବ ନୁହେଁ ଆଉ ସୁନ୍ଦର ବି ନୁହେଁ। ତେଣୁ ମିଡ଼ିଆର କର୍ପୋରେଟେସନ୍ ଦିଗରେ ବୋଧେ ଏଇଟା ଗୋଟେ କ୍ଷୁଦ୍ର ପଦକ୍ଷେପ ମାନସିକ ସ୍ତରରେ, ସୋ ଦ୍ୟାଟ୍ ଫ୍ୟୁଚର୍ରେ ଆମେ କର୍ପୋରେଟ୍ ଆଉ ମିଡ଼ିଆର କର୍ପୋରେଟେସନ୍ ଟ୍ରୁ ୱେରେ କରିବା, ହୁଏତ ଏଇଟା ଗୋଟେ ଅୟମାରମ୍ଭ।